ସେମାନେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ସେ ଜଣେ ସରପଞ୍ଚଙ୍କ ହଜବ୍ୟାଣ୍ଡ। ସେ ସରପଞ୍ଚଙ୍କ ହଜବ୍ୟାଣ୍ଡ, ତେଣୁକରି ସେ ମୋ ସହିତ ଭେଟିଛନ୍ତି, ମୋତେ ଦେଖା କରିଛନ୍ତି, କିନ୍ତୁ ଯାହା ହେଇଛି ଘଟଣା ପୂର୍ବରୁ। ବିବାଦରେ ମନ୍ତ୍ରୀ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ରାଜନୈତିକ ହତ୍ୟାକାଣ୍ଡକୁ ନେଇ ବିବାଦକୁ ଆସିଛନ୍ତି ପ୍ରତାପ ଜେନା। ମହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି ଖୋଦ ମହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏପରିକି ଯେଉଁମାନଙ୍କ ନାଁରେ ଆସିଛି ଅଭିଯୋଗ ସେମାନେ ଘଟଣା ପୂର୍ବରୁ ମନ୍ତ୍ରୀଙ୍କୁ ଭେଟିଥିବା ସ୍ୱୀକାର କରିଛନ୍ତି ଖୋଦ ମନ୍ତ୍ରୀ ପ୍ରତାପ ଜେନା। ଆଉ ପ୍ରତାପଙ୍କ ଏପରି ବୟାନ ତାଙ୍କୁ ରାଜନୈତିକ ମହଲରେ ପୁଣି ଚର୍ଚ୍ଚାକୁ ଆଣିଛି। ରାଜନୈତିକ ଦୃଷ୍ଟିରୁ ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଟା ବଡ଼ କଥା ନୁହେଁ, କିନ୍ତୁ ଏ ଘଟଣା କାହିଁକି ଘଟିଲା, ଏଥିରେ କେଉଁମାନେ ସମ୍ପୃକ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ। ଏବଂ ଆମର ବିଶ୍ୱାସ, ଯାହା ସତ୍ୟାସତ୍ୟ ରହିଛି ସେ ନିଶ୍ଚିତ ଭାବରେ ପଦାକୁ ଆସିବ। ସେବେଳେ ପ୍ରତାପଙ୍କ ଏପରି କାର୍ଯ୍ୟକୁ ନେଇ ତାଙ୍କୁ ଟାର୍ଗେଟ୍ କରିଛି ବିଜେପି। ଯେହେତୁ ପ୍ରତାପ ଜେନା ମହାଙ୍ଗା ମାଟିର ନୁହନ୍ତି, ସେଥିପାଇଁ ସେ ସଂସ୍କୃତି ସମ୍ପନ୍ନ ମହାଙ୍ଗାରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଗୋଟିଏ ପଟେ ଅହିଂସାକୁ ମୁଖବନ୍ଧରେ ସାମିଲ କରିବା କଥା ଦଳର ମୁଖିଆ କହୁଥିବା ବେଳେ ନିଜ ଦଳର ନେତା ତଥା ମନ୍ତ୍ରୀ କେମିତି ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି ଏହାକୁ ନେଇ ପ୍ରଶ୍ନ କରିଛି ବିଜେପି। ସେପଟେ ଏପରି ରାଜନୈତିକ ହତ୍ୟାକାଣ୍ଡ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ କହିଛି। ଆଉ ରାଜ୍ୟରେ ରାଜନୈତିକ ହିଂସା ଆରମ୍ଭ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାର ରାଜନୈତିକ ହିଂସାର ଚରିତ୍ର ଓଡ଼ିଶା ରାଜନୀତିରେ ସମସ୍ତେ ଜାଣିଛନ୍ତି, ତାଙ୍କ ଘର କେଉଁଠି ସବୁ ଜାଣିଛନ୍ତି, ତାଙ୍କ ଦ୍ୱାର କେଉଁଠି ଜାଣିଛନ୍ତି, କେଉଁଠି ରହୁଛନ୍ତି। ଆମ ବିଧାୟକଙ୍କର ମୂଳ ପୁଞ୍ଜି ହେଲା ହିଂସା, ଯେହେତୁ ମହାଙ୍ଗା ନିର୍ବାଚନ ମଣ୍ଡଳୀର ଲୋକ ନୁହଁ, ସେ ଗୋଟେ ବାହାର ଲୋକ, ତେଣୁକରି ଆମ ଭିତରେ କିଏ ମଲା ପରସ୍ପର ହଣାମରା ହେଲେ କେସ୍ କଲେ ଜେଲ୍ ଗଲେ ତାର କିଛି ଇମୋସନାଲ୍ ଆଟାଚମେଣ୍ଟ ଦଳରେ ନାହିଁ ଆମ ନିର୍ବାଚନ ମଣ୍ଡଳୀରେ, ତେଣୁକରି ଏସବୁ ଘଟିବ। ତେଣୁକରି ବଙ୍ଗାଲ ଭଳିଆ ହେଇପାରେ, ବଙ୍ଗାଲଠୁ ବେଶୀ ହେଇପାରେ, କିଏ କହିପାରିବ। ଏଠୁ ଦୁଇ ବର୍ଷ ଭିତରେ ଜଣେ ପଞ୍ଚାୟତ ସହପ୍ରମୁଖ ଆମର ଦଳିତ ନେତା ବିକାଶ ଜେନା ହତ୍ୟା ହେଲା, ସେଥିପାଇଁ ଲିଡର୍ ଅଫ୍ ଅପୋଜିସନ୍ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଯାଇକି ତାଙ୍କ ପରିବାରକୁ ଆମେ ଭେଟିଲେ, ତାପରେ ମଧ୍ୟ ପୋଲିସର କୌଣସି ସହାୟତା ନାହିଁ କି, ଏବଂ ଦୋଷୀ ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିଲେ ନାହିଁ। ବାରମ୍ବାର ସିଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ଏବଂ ମହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୁର୍ନୀତିକୁ, ବିଭିନ୍ନ ଜନବିରୋଧୀ କାର୍ଯ୍ୟକ୍ରମକୁ ସିଏ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ତାଙ୍କର ଜାରି ରହିଥିଲା। ସିଏ ଗୋଟେ ପୁରା ପଲିଟିକାଲ, ତାଙ୍କ ଲାଇଫ୍ ସାରା ସିଏ ଗୋଟେ ପଲିଟିକାଲ କର୍ମୀ, ତେଣୁ ସେକୁ ଟାର୍ଗେଟ୍ କରାଯାଇଥିଲା ଯେ ଲୋକକୁ ରାସ୍ତାରୁ କେମିତି ହଟାଯିବ, ଏବଂ ଏଥିପାଇଁକି ଆ ପୂର୍ବରୁ ମଧ୍ୟ ମର୍ଡ଼ର କରାଯାଇଥିଲା ଏବଂ ଆଙ୍କ ଉପରେ ମଧ୍ୟ ବାରମ୍ବାର ପଦକ୍ଷେପ ନିଆଯାଇଛି। ଏବଂ ସେ କଥା ପୋଲିସ ଜାଣିଛି, ପ୍ରଶାସନ ଜାଣିଛି, କିନ୍ତୁ ଶାସକ ଦଳର ଚାପରେ ବା ସେଠିକାର ଯିଏ ମନ୍ତ୍ରୀ ଅଛନ୍ତି ବା ବିଧାୟକ ଅଛନ୍ତି ତାଙ୍କର ଚାପରେ ଏହାକୁ ରଖାଯାଇଥିଲା। ଏ ସମସ୍ତ କଥା ବିଜୁ ଜନତା ଦଳର ସେଠିକାର ବିଧାୟକ ଏବଂ ମନ୍ତ୍ରୀଙ୍କର ପ୍ରରୋଚନାରେ ହେଉଥିଲା ଏ ସନ୍ଦେହ କୁଳମଣି ବରାଳ କରିଥିଲେ, ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତଦନ୍ତ କରନ୍ତୁ, ହତ୍ୟାକାରୀକୁ ଧରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ। କୌଣସି କଥା ମୁଖ୍ୟମନ୍ତ୍ରୀ କରିଲେ ନାହିଁ। ଓଡ଼ିଶାର ଆଇନର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଓଡ଼ିଶାର ହୋମ୍ ମିନିଷ୍ଟର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ, ନିଜେ ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ସମ୍ବିଧାନରେ ଅହିଂସା ଶବ୍ଦ ଲେଖିବା ପାଇଁ, ଏବଂ ଅହିଂସାର ନେତୃତ୍ୱ ନିଜେ ମୁଖ୍ୟମନ୍ତ୍ରୀଙ୍କ ସରକାର ନେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି, ତୁରନ୍ତ ହତ୍ୟାକାରୀକୁ ଧରାଯାଉ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପୁରା ତଦନ୍ତର ପୁରା ମନିଟରିଂ କରନ୍ତୁ। ଏହା ଏକ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ମହାଶୟ ଆମର ବି ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ମୋର କାର୍ଯ୍ୟଦକ୍ଷ ବ୍ୟକ୍ତି, ତାଙ୍କୁ ଯେପରି ଭାବରେ ହତ୍ୟା କଲା, ରାଜନୈତିକ ହତ୍ୟା ଆମ ରାଜ୍ୟରେ ଆରମ୍ଭ ହେଲାଣି, ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟା କାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି, ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି
ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହିପରି କାର୍ଯ୍ୟକ୍ରମ କେତେବେଳେ ଯେ ତାଙ୍କ କର୍ମୀମାନଙ୍କ ଉପରେ ନହେବ କିଏ କହିବ। ଯଦି ଏଟାକୁ ଏନକରେଜ କରାଯାଏ ରାଜନୈତିକ ହତ୍ୟା ଗଣ୍ଡଗୋଳ ତାହେଲେ ସେଟା ସବୁଆଡ଼େ ସ୍ପ୍ରେଡ୍ କରିବ ନା। ଓଡ଼ିଶାରେ ରାଜନୈତିକ ହିଂସାକାଣ୍ଡ, ବିରୋଧୀ ଦଳର ନେତାଙ୍କୁ ହତ୍ୟା କରି ଶାସକ ବିଜେଡି ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିବାକୁ ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କଟକରୁ ଇମ୍ରାନ ଖାନ, ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।